ପୁରୀର ବଗଲା ଧର୍ମଶାଳାକୁ ବିକ୍ରି କରାଯାଇ ନାହିଁ, ଏହି ଖବର ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ମୁଖ୍ୟ କୋଠା କାହାକୁ ବିକ୍ରି କରାଯାଇ ନାହିଁ। ପ୍ରାୟ 2 ଏକର 738 ଡିସିମିଲ୍ ଜମିରୁ ମାତ୍ର 12% ଜମିକୁ ବିସ୍ଥାପିତ ସେବାୟତ ଏବଂ ଜମିହରା ବ୍ୟକ୍ତିଙ୍କୁ ଦିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ଅଞ୍ଚଳରେ ଶତାଧିକ ବର୍ଷ ଧରିଥିବା ସେବାୟତ ନିଯୋଗକୁ ମାତ୍ର 34 ଡିସିମିଲ୍ ଜମି ବ୍ୟବହାର ପାଇଁ ଦିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସମ୍ବିତ ପାତ୍ରବାବୁ କିଛି ନ ବୁଝିକିରି ଯେଉଁ ସକାଳୁ ପୁରୀ ଯାଇକିରି ରାତିରେ ଦିଲ୍ଲୀ ଫେରି ଆସୁଛନ୍ତି ଏବଂ ଯାଇକିରି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଉଛନ୍ତି କିଛି ନ ବୁଝିକିରି, ଏଇଟା ଭାରି ଭୁଲ କଥା, ଏଇଟା କରିବା ଉଚିତ ନୁହଁ, ମୋଷ୍ଟ ଇରେସ୍ପନ୍ସିବୁଲ। ବଗଲା ଧର୍ମଶାଳାର ହାର୍ଡ଼ଲି 15% ଜମି ଯେଉଁଟାକି ରେଭିନ୍ୟୁ ଲ୍ୟାଣ୍ଡ, ସେଇଟା ଦିଆହେଉଛି ଯେଉଁ ଭିତର ନିଯୋଗର ଲୋକମାନେ, ଆମର ସେବାୟତ ବନ୍ଧୁମାନେ ଯେଉଁମାନେ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ପଲିସି ଭିତରେ ଜଗନ୍ନାଥ ମନ୍ଦିର 75 ମିଟର ଚାରିପଟେ ପେରିଫେରିର ସେମାନେ ଖାଲି କରିଦେଇଥିଲେ ତାଙ୍କ ଜମି, ଏବଂ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ପଲିସିରେ ସରକାର ତାଙ୍କୁ 300 ମିଟର ଭିତରେ ଜମି ଦେବାକୁ କମିଟମେଣ୍ଟ କରିଥିଲା। ଯେଉଁମାନେ ଯାଇକରି କ୍ରୋକୋଡାଇଲ୍ ଟିୟର୍ସ ସେଠି ଯାଇକରି ଆଜି ଦେଖାଉଛନ୍ତି, ସେଇଟା ନକଲେ ବେଟର ହୁଅନ୍ତା, କାହିଁକିନା ପୁରୀ ଲୋକ ଭଲ ଭାବରେ ଚିହ୍ନିଛନ୍ତି ନବୀନ ପଟ୍ଟନାୟକ କ'ଣ।